ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧ ବିଗ୍ରହ। ଭାଇ ଭଉଣୀଙ୍କ ସହ ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଶ୍ରୀଜୀଉ। ପରେ ହାତୀ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିବ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। 68 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହେବେ। ଆଶା କରୁଛୁ ଯେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଜନସମାଗମ ହେବ ପୁରୀରେ। ବ୍ୟବସ୍ଥିତ ଦର୍ଶନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ତାକୁ ଏନ୍ସ୍ୟୋର୍ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ତାଙ୍କ ପାଇଁ ଗୋଟେ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ତାଙ୍କର ଦର୍ଶନକୁ କିପରି ବ୍ୟବସ୍ଥିତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ସ୍ନାନଯାତ୍ରାରେ କିଭଳି ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ ସେ ନେଇ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଭୋର 4:30 ମହାପ୍ରଭୁଙ୍କ ମଙ୍ଗଳାର୍ପଣ କରାଯାଇ ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧ ବିଗ୍ରହଙ୍କୁ ସ୍ନାନବେଦୀ ଉପରକୁ ବିଜେ କରାଯିବ। 5:00 ପହଣ୍ଡି ଆରମ୍ଭ ହୋଇ 7:30 ସୁଦ୍ଧା ଶେଷ ହେବା ପରେ ମଙ୍ଗଳ ଆଳତି, ମୈଲମ, ତଡ଼ପ ଲାଗି, ଅଧର ପୋଛା ଓ ଅନ୍ୟାନ୍ୟ ନୀତି କରାଯିବ। ମଧ୍ୟାହ୍ନ 12:20 ଗୋଟିଏ 45 ମଧ୍ୟରେ ଜଳଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଛେରା ପହଁରା ନୀତି ବଢ଼ିବା ପରେ ଦିନ 3:40 ମଧ୍ୟରେ ହାତୀବେଶ କରାଯାଇ ଭୋଗ ଅନୁଷ୍ଠିତ ହେବ। ଦୁର୍ଲଭ ହାତୀବେଶକୁ ସ୍ନାନ ମଣ୍ଡପରେ ଅତି ନିକଟରୁ ସନ୍ଧ୍ୟା 7:30 10:30 3 ଘଣ୍ଟା ଯାଏ ଦର୍ଶନ କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। 11:00 ହାତୀବେଶ ମୈଲମ କରାଯାଇ 11:30 2 ମଧ୍ୟରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ। କାଲି ଦେବସ୍ନାନ ପୂର୍ଣ୍ଣିମା ଏତେ ଆପଣ ଦେଖିବେ ଏତେ ସଂକଳିତ ଭାବରେ ହେବ। ଜଗନ୍ନାଥ 108 ଗଲା ପାଣି ଗାଧୋଇବେ, ରାତିରେ ହାତୀବେଶ ହେବ। ଯେଉଁ ଦୁର୍ଲଭ ଦର୍ଶନକୁ ସାରା ବିଶ୍ୱ ଅପେକ୍ଷା କରିଛି ସେଟା କାଲି ଆମେ ଚେଷ୍ଟା କରିବୁ ଯେମିତି ସଂକଳିତ ହେବେ ଏବଂ ପ୍ରଭୁଙ୍କ ଆଗରେ କିଏ ନ ଠିଆ ହୁଅନ୍ତୁ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି ସମସ୍ତେ ଭକ୍ତ ବୃନ୍ଦ ଦର୍ଶନ କରିବେ। ଏ ବେଶ କରିବାକୁ ଆମେ ଅକ୍ଷିତୃତୀୟାଠୁ ଆମେ ସୁଦପୂଜ ଭାବରେ ରହିକି ଅଭିସାନ କରିକି ମଠରେ ଏ ବେଶଟା କରିଥାଉ। ଏ ବେଶ କରିବା ପାଇଁ ଆମେ ଯେଉଁ 7-8 ଜଣ ସହଯୋଗୀ କାରିଗର ମଧ୍ୟ ଲାଗିଥାନ୍ତି। ଛୋଟ ତରାସିଆ, ବଡ଼ ତରାସିଆ, ବଡ଼ ହାଣ୍ଡିଆ, ବଡ଼ ଡାଳି ଏବଂ କରପଲପ ଆଉ ଆଡ଼କାନି ଛତି ଏହିସବୁ ଜିନିଷ ଆମେ ବୁଣିକିରି ଦର୍ଜି ସେବିତ କପଡ଼ା ପକାଇଥାନ୍ତି। କପଡ଼ା ପକାଇ ସାରିଲା ପରେ ଆମେ ସବୁ ସୋଲରେ କାରୁକାର୍ଯ୍ୟ କରିକି ତା ଦେହରେ ସଂଯୋଜିତ କରି ସୁନ୍ଦର ଭାବରେ ହାତୀ ମୁଣ୍ଡ ବା ଗଣେଶ ମୁଣ୍ଡ ଟାଇପ୍ର ଆମେ ଭେଷଟା ତିଆରି କରିଥାଉ। କଲର ଆମର ପାରମ୍ପରିକ ପ୍ରାକୃତିକ କଲର ହିଁ ବ୍ୟବହାର କରାଯାଏ। ଏଥିରେ କୌଣସି କେମିକାଲ ରଙ୍ଗ କିଛି ଆଧୁନିକ କଲର ବ୍ୟବହାର କରାଯାଏନି। ଏହି କଲର ସବୁ ଆମର ହେଉଛି ଶଙ୍ଖରୁ ଧଳା, ହେଙ୍ଗୁଳ, ହର୍ତ୍ତାଳ, ଦୀପରୁ କଳା, ସିପରୁ ନାଲି ଏହିସବୁ ପ୍ରାକୃତିକ ରଙ୍ଗରେ କଲରଟି ହୁଏ। ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ପହଣ୍ଡି ହେଇ ମହାପ୍ରଭୁ ଅଣସର ପିଣ୍ଡିକି ବିଜୟ କରିବେ ସେତେବେଳେ ମହାପ୍ରଭୁ ଆମ ଘରେ ପୂଜା ହେଇ ଶ୍ରୀମନ୍ଦିରକୁ ବିଜେ କରନ୍ତି। 108 ଗରା ଜଳରେ ଦିବ୍ୟ ସ୍ନାନ କରି ଜ୍ୱରରେ ପଡ଼ିବେ ମହାପ୍ରଭୁ। ଆଉ ଘନ ଅନ୍ଧକାର କୋଠରୀ ଭିତରେ ମହାପ୍ରଭୁଙ୍କ ଜ୍ୱର ଉପଶମ ପାଇଁ ଦଇତାପତି ସେବାୟତ ଆରମ୍ଭ କରିବେ ଗୁପ୍ତ ସେବା। ଚଳିତ ବର୍ଷ 13 ଅଣସର ପଡ଼ୁଥିବା ବେଳେ ଆସନ୍ତାକାଲିଠାରୁ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ଥାନରେ ପୂଜା ପାଇବେ ପଟିଦିଅ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।